ଏହି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ସୋପ୍ 101 ଆପ୍ଲିକେସନ୍, ଯାହାକୁ କହି ରଖୁଛି ଥରଟିଏ ଡାଉନଲୋଡ଼ କରନ୍ତୁ ଏପର୍ଯ୍ୟନ୍ତ ଯଦି ଡାଉନଲୋଡ଼ କରିନାହାନ୍ତି, ଯାହାକୁ ଆପଣ ରେଫର କରିକି ବହୁତ ସାରା ପଇସା ଇନକମ୍ କରିପାରିବେ। ଦେଖିପାରୁ ଥିବେ କୋଳରେ ପ୍ରାଇସ୍ ଏଠି ଚାଲୁଛି, ଯେଉଁଟାକି ଫାର୍ଷ୍ଟ ପ୍ରାଇଜ୍ରେ ମୋବାଇଲ୍ ମିଳୁଛି, ସେକେଣ୍ଡ ପ୍ରାଇଜ୍ରେ ମ୍ୟୁଜିକ୍ ସିଷ୍ଟମ୍, ଥାର୍ଡ଼ ପ୍ରାଇଜ୍ରେ ହେଡ଼ଫୋନ୍, ଫୋର୍ଥ ପ୍ରାଇଜ୍ରେ ଆପଣଙ୍କୁ ୱାଚ୍ ମିଳୁଛି 10ଟି। ତା ସହିତ ଆପଣ ଏଠି ଦେଖିପାରୁ ଥିବେ ଓମେନ୍, ମେନ୍, ହୋମ୍ ଡେକର୍, ଏମିତି ବହୁତ ସାରା ଇଲେକ୍ଟ୍ରୋନିକ୍ ଗେଜେଟ୍ଠାରୁ ଆରମ୍ଭ କରି ସବୁ କିଛି ଯେମିତି ଆପଣ ଅନଲାଇନ୍ରୁ କିଣନ୍ତି, ସେସବୁ ମଧ୍ୟ ଏଠି କିଣିକି ମଧ୍ୟ ପଇସା ଇନକମ୍ କରିପାରିବେ। ସବୁଠୁ ବଢ଼ିଆ ବେଟର୍ ଯେଉଁଟାକି ଆପଣ କଲ୍ ସପୋର୍ଟ, ଚାଟ୍ ସପୋର୍ଟ ଦେଇଛି, ନିଜ ସାଙ୍ଗସାଥିମାନଙ୍କୁ ରେଫର୍ କରିବେ। ଦେଖନ୍ତୁ ଲେଖା ହେଇଛି ରେଫର୍ ଏଣ୍ଡ ଆନ୍, ତ ଏଇଠି ରେଫର୍ କରିବେ ବହୁତ ସାରା। ଆପଣ ନିଜ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଅପ୍ରେ ସେୟାର କରନ୍ତୁ, ଗ୍ରୁପ୍ ଜରିଆରେ, ଯେ କେହି ଆପଣଙ୍କ ରେଫର୍ ଡାଉନଲୋଡ଼ କରିବ ବହୁତ ସାରା ଆପଣ ବେନିଫିଟ୍ ପାଇବେ, ବହୁତ ପଇସା ଇନକମ୍ କରିପାରିବେ। ଅଧିକ ଜାଣିବା ପାଇଁ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଏହାର ଗୋଟେ ଫୁଲ୍ ଭିଡ଼ିଓ ମୁଁ ବନାଇଛି, ସେ ଭିଡ଼ିଓକୁ ଦେଖନ୍ତୁ, ନିହାତି ଭାବରେ ସବୁକିଛି ଡିଟେଲ୍ସ ପାଇପାରିବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ବାତ୍ୟା ବୁଲବୁଲ ଯାଇଥିଲା, ଆଉ ଏହି ବାତ୍ୟା ବୁଲବୁଲରେ ଓଡ଼ିଶାର ବହୁତ ଲୋକଙ୍କର ଯେପରିକି ଚାଷ ଜମି ନଷ୍ଟ ହୋଇଛି, ଧାନ ଚାଷରେ ପାଣି ମାଡ଼ିଯାଇଛି, ଯାହାଫଳରେ ସେମାନଙ୍କୁ ବହୁତ ନୁକସାନ ହୋଇଛି। କିନ୍ତୁ ଏହି ନୁକସାନ ବଦଳରେ ଆପଣଙ୍କ ପାଇଁ ଏକ ଫର୍ମ ଆସିଛି, ଯାହାକୁ ଭରିକି ଆପଣ ନିଜ ନିଜ ପଞ୍ଚାୟତରେ ଡିପୋଜିଟ୍ କଲେ ଆପଣଙ୍କୁ ପଇସା ମିଳିପାରିବ। କାହିଁକିନା ସମସ୍ତେ ମଧ୍ୟ ଏହି ଅପେକ୍ଷାରେ ବି ଥିଲେ କି ଆମକୁ ଏହାର କିଛି କ୍ଷୟକ୍ଷତି ହୋଇଯାଉ, ତା ବାବଦରେ ଆମକୁ କିଛି ସୁବିଧା ମିଳୁ ବୋଲି, ଆମକୁ କିଛି ପଇସା ମିଳୁ ବୋଲି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସେ, ଯାହାକି କିଛି ଫର୍ମ ଏମିତି କିଛି ଆମ ପଞ୍ଚାୟତରେ ଚାଲୁଛି, ବଟ୍ ଆପଣଙ୍କର ଚାଲୁଛି କି ନାହିଁ ମୁଁ ଜାଣିନି। ଏହି ଫର୍ମକୁ ମୁଁ ଭାବିଲି ଫଟୋ ଉଠାଇ ଆପଣମାନେ ସମସ୍ତଙ୍କୁ ଜଣାଇଦେବା ପାଇଁ। ତ ଦେଖିପାରୁଥିବେ ମୁଁ ଅଲରେଡ଼ି ଏ ଗୋଟେ ଫର୍ମ ଅଛି, ଯାହାରକୁ ମୁଁ ଫଟୋ ଉଠାଇଛି, ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରୁଛି। ଏଇଭଳି ଭାବରେ ଫର୍ମକୁ ଆପଣ ଫିଲ୍ଅପ୍ କରି ନିଜ ନିଜ ପଞ୍ଚାୟତରେ ଡିପୋଜିଟ୍ କରିବେ, ଯାହାଫଳରେ ଆପଣଙ୍କୁ ପଇସା ମିଳିପାରିବ। ତ ଦେଖନ୍ତୁ ଫର୍ମରେ କ'ଣ ଲେଖା ହେଇଛି। ମାନନୀୟ ଶ୍ରୀଯୁକ୍ତ ତହସିଲଦାର, ଯେହେତୁ ସ୍ୱରରେ ମୁଁ, ସ୍ୱର ସହକାରୀ କୃଷି ଅଧିକାରୀ ସ୍ୱର ବାଲେଶ୍ୱର ଲେଖା ହେଇଛି। ବିଷୟ କ'ଣ ନା ବୁଲବୁଲ କ୍ଷୟକ୍ଷତି ସହାୟତା ନିମନ୍ତେ। ତ ଏଇଭଳି ଭାବରେ ମହାଶୟ ଲେଖା ହେଇଛି, ତା ଆପଣ କ'ଣ ନାମ ଦେଇଛି ସବୁ ଦେଲା ପରେ ତାପରେ ଲେଖା ହେଇଛି, ଏଣୁ ବିନୀତ ଅନୁରୋଧ କରୁଛି କି ଏଥିପାଇଁ ମୋତେ ସରକାରୀ ସହାୟତା ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ହେବି। ତ ଏମିତି କିଛି ଫର୍ମ ଯେଉଁଥିରେ କି ଆପଣଙ୍କର ନାମ, ଆପଣଙ୍କ ଆଧାର ନାମ, ଆପଣଙ୍କର ମୋବାଇଲ ନମ୍ବର, ବ୍ୟାଙ୍କ ଖାତା, ବ୍ୟାଙ୍କର ନାମ, ବ୍ୟାଙ୍କ ଶାଖା ନାମ, ତା ସହିତ ବ୍ୟାଙ୍କର IFSC କୋଡ଼, ଆବେଦନକାରୀଙ୍କ ମୋଟ ଧାନ ଜମି ପରିମାଣ କେତେ ଏକର ଅଛି, ଆପଣଙ୍କର ମୌଜା, ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର, ସବୁକିଛି ଏହିପରି ଗୋଟେ ଫର୍ମ ଅଛି, ଯାହାକୁ ଆପଣ ଦେଖିପାରିଲେ କୋଭଳରେ ଫର୍ମାଟ୍ଟି। ଆପଣ ଚାହିଁଲେ ଏମିତି ଏକ ଫର୍ମ ମଧ୍ୟ ଆପଣ ଯେଉଁଠି ବି ଥିବ ସାଇବର କ୍ୟାମ୍ପମାନଙ୍କରେ ଏମିତି ଏକ ପ୍ରିଣ୍ଟ ଆଉଟ୍ କାଢ଼ିକି ଏହିସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କରିକି ନିଜ ନିଜ ପଞ୍ଚାୟତରେ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ସବୁ କ୍ଷୟକ୍ଷତି ଘଟିଛି ତା ବାବଦରେ ଆପଣଙ୍କୁ ପଇସା ମିଳିପାରିବ। ତ ଏମିତି ବହୁତ ସାରା ଫର୍ମ ବହୁତ ଲୋକ ଦେଉଛନ୍ତି, ଭାବିଲେ ମୁଁ ଏକ ଫଟୋ ଉଠାଇକି ଆପଣମାନଙ୍କ ସହିତ ସେୟାର କରେ ବୋଲି। ତ ଆପଣ ଜାଣିପାରିଲେ କୋଭଳରେ ଫର୍ମାଟ୍, କୋଭଳରେ କ'ଣ କ'ଣ ଲେଖା ହେଇଛି। ନିଶ୍ଚିତ ଭିଡ଼ିଓରେ ଆଉ ଥରେ ଦେଖିନିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହି ଫର୍ମକୁ ଅଲରେଡ଼ି ନିଜସ୍ୱ ତରଫରୁ ପ୍ରିଣ୍ଟ କରାହେଇଛି, ଯାହାକି ଆପଣ ଟାଇପିଂ କରିକି ମଧ୍ୟ ପ୍ରିଣ୍ଟ କରିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ, ଅଧିକରୁ ଅଧିକ ଲୋକ ଜାଣନ୍ତୁ କି ଏଇଭଳି ଭାବରେ ଫର୍ମ ନେଇକି ଆମ ପଞ୍ଚାୟତରେ ଡିପୋଜିଟ୍ କଲେ ଆମକୁ ପଇସା ମିଳୁଛି ବୋଲି। ତ ଏଇଥିଲା ଇନଫର୍ମେସନ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।